ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ପିଏମ୍ କିଷାନର 13ତମ କିସ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍। ଏହି ଦିନ ମିଳିବ ପିଏମ୍ କିଷାନର 13ତମ କିସ୍ତି ଟଙ୍କା। ତେବେ ବନ୍ଧୁଗଣ, ଆପଣ ଯଦି ଜଣେ ଚାଷୀ ଏବଂ ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି କିମ୍ବା ଆପଣ ଯୋଜନାର 12ତମ କିସ୍ତି ଟଙ୍କା ପାଇସାରିଛନ୍ତି ଆଉ ଆପଣ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଟଙ୍କାକୁ ଅପେକ୍ଷା କରିଛନ୍ତି, ତେବେ ଏହାକୁ ନେଇ ବହୁତ ବଡ଼ ଅପଡେଟ୍ ଆସିଛି, ଯାହା ଆଜି ଆମେ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବା। ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଟଙ୍କା କେବେ ମିଳିବ ତଥା ଏବେ କେଉଁ ଚାଷୀମାନଙ୍କୁ ମିଳିବ ଏବଂ କେଉଁ ଚାଷୀ ଭାଇମାନଙ୍କୁ ମିଳିବ ନାହିଁ, ତା ସହ 13ତମ କିସ୍ତିରେ କେତେ ଟଙ୍କା ମିଳିବ, 2000 କି 4000 କି 6000 ମିଳିବ? କାରଣ 13ତମ କିସ୍ତିରେ କିଛି ଲୋକଙ୍କୁ 10,000 ଟଙ୍କା ମିଳିବ। ଯଦି ଆପଣମାନେ 10,000 ଟଙ୍କା ପାଇବା ପାଇଁ ଚାହାନ୍ତି କିମ୍ବା ଯଦି ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳେ ନାହିଁ, ତାହେଲେ କ'ଣ କଲେ ଆପଣଙ୍କୁ କିଷାନ ଟଙ୍କା ମିଳିବ? ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହ ଯଦି ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନଥିଲେ, ଏବେ ଲାଇକ୍ କରନ୍ତୁ। ତା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ଦେଶ ତଥା ରାଜ୍ୟ ସରକାରଙ୍କ ତରଫରୁ ଆସୁଥିବା ସମ୍ପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ। ତେବେ ବନ୍ଧୁଗଣ, ଡେରି ନକରି ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚାଷୀ ଭାଇମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଯୋଜନା ପିଏମ୍ କିଷାନ ଯୋଜନା। ଏହି ଯୋଜନାରେ ଗୋଟିଏ ବର୍ଷ ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ପଠାଯାଉଛି, ଯାହାକି ଏବେ ପର୍ଯ୍ୟନ୍ତ ଚାଷୀ ଭାଇଙ୍କ ଆକାଉଣ୍ଟକୁ 12ତମ କିସ୍ତିର ଟଙ୍କା ଆସିସାରିଛି ଏବଂ ପୁଣି ଥରେ ଏବେ ସରକାର 13ତମ କିସ୍ତି ଟଙ୍କା ପଠାଇବାକୁ ଯାଉଛନ୍ତି। ଆପଣମାନେ ଜାଣିଥିବେ ଯେ କେନ୍ଦ୍ର ସରକାର ବହୁତ କିଛି ଚେଞ୍ଜ କରୁଛନ୍ତି, ଯାହାକି 13ତମ କିସ୍ତି ଟଙ୍କା କେବଳ ଯୋଗ୍ୟ ହିତାଧିକାରୀକୁ ମିଳିବ। ତେବେ ଫ୍ରେଣ୍ଡସ୍, କମେଣ୍ଟ କରି ଜଣାନ୍ତୁ ଆପଣ ଯୋଗ୍ୟ ହିତାଧିକାରୀ କି ଅଯୋଗ୍ୟ ହିତାଧିକାରୀ।